ମାତୃ ସମ୍ମିଳନୀରେ ପ୍ରଥମ ସ୍ତୋତ୍ର ପାଠ ପୂଜନୀୟ ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୁଦ୍ଧି ମୋ ବୁଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତିରେ ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ ଦେଖିବାକୁ ଚାହୁଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଅଛି। ତୁମେ ଉଚ୍ଛଳ ହୋଇଉଠ। ପୁଲକ ଜୀବନ, ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ, ଅମୃତର ଅଧିକାରିଣୀ। ଆଶୀର୍ବାଦ କର, ଯେପରି ଏହି ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ନେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଃଶେଷିତ କରିଦେଇ ତୁମକୁ ସ୍ୱରେ ଅଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏହି ଶୁଭ କ୍ଷଣରେ ଆଶୀର୍ବାଦ କର, ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରି ନେଇପାରେ। ମୋର ଅସ୍ଥିବୁଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏହି ଜୀବନ ସାର୍ଥକ ହୋଇଛି। ଆମମାନଙ୍କ ଜନ୍ମ ଧନ୍ୟ ହୋଇଛି, କୃତାର୍ଥ ହୋଇଛୁ। ତୁମରି ଚରଣ ସ୍ପର୍ଶ କରି ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତାମାନେ ମୂର୍ତ୍ତ କରି ତଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେହି ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଳ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏହି ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏହି ପ୍ରାର୍ଥନା ଆମର। ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ। ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମ୍ଭମାନଙ୍କୁ ସେହି ପ୍ରେରଣା ଦିଅ, ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢ଼ିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି। ସ୍ୱପାରିପାର୍ଶ୍ୱିକ ଆମମାନଙ୍କ ତୁମରି ଜୀବନ ବୁଦ୍ଧି ଅନୁକୂଳ କରି ଗଢ଼ି ତୋଳିବ। ଅଗ ଦରଦୀ ବନ୍ଧୁ, ମୋର ସର୍ବସ୍ୱ ତୁମେ ହିଁ ମୋର ଜୀବନ। ମୁଁ ଜାଣେ, ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଳ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ। ତୁମେ ମୋର ପ୍ରେଷ୍ଟ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ଚିର ବର୍ଦ୍ଧନରେ ବର୍ଦ୍ଧିତ ହୋଇଉଠୁ। ତୁମର ବୁଦ୍ଧି ମୋର ବୁଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ। ତୁମର ନାରୀର ନୀତି ପ୍ରତିପାଳନରେ ଅଗପ୍ରିୟ ରାଜାଧିରାଜ ସମ୍ରାଟ ତୁମେ ଥାଅ, ତୁମେ ବଞ୍ଚ। ଆମମାନଙ୍କ ଜୀବନ ଚଳନାର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇଉଠୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।